ଶୁଣଲ ବାୟାଣୀ ଆସମ୍ବିତ କଥା ଦିନେ ଯା ଶୁଣା ନଥିଲା। ବାୟାଣୀ ଲୋ ଦିନେ ଯା ଶୁଣା ନଥିଲା। ଦୁବ ଗଛକୁ ତ ଚଡ଼କ ମାରିଲା, ଗୁଆ ଗଛ ଜଳିଗଲା ଲୋ ଶୁଣି ଚେତା ହଜିଲା। ମୋର ମଥାରେ ବିଛା ଖାଇଲା ଲୋ ଶୁଣି ଚେତା ହଜିଲା। ମଗର କୁମ୍ଭୀର ସମୁଦ୍ର ଛାଡ଼ିନ ପାହାଡ଼ରେ କଲେ ବସା। ବାୟାଣୀ ଲୋ ପାହାଡ଼ରେ କଲେ ବସା। ବସା ଛାଡ଼ି ବାଘ ଭାଲୁ ପଳାଇଲେ, ତାଙ୍କୁ ପଡ଼ିଛି ବିଷମ ଦଶା ଲୋ ଶୁଣ ବାୟାଣୀ ମୋର। କିଏ ଲଗାଇଛି ଏତେ ଖେଳ ଲୋ ଶୁଣ ବାୟାଣୀ ମୋର। ଶିବ ସେବିବାକୁ କପିଳାସ ଗଲି, ଦେଖିଲି ଦେଉଳ ଖାଲି। ବାୟାଣୀ ଲୋ ଦେଖିଲି ଦେଉଳ ଖାଲି। ଶିବ ନାହାନ୍ତି କି ବାସୁଆ ନାହାନ୍ତି, ଆଣ୍ଠିଏ ଉଞ୍ଚର ଦୋଳି ଲୋ ବସି କାଳିଆକୁତି। ଗୋଡ଼େ ଖେଳାଉଛି ବେଲପତ୍ରୀ ଲୋ ଶୁଣି କାଳିଆକୁତି। ଭାବିଲି ନିଶ୍ଚୟ ଶିବ ଯାଇଛନ୍ତି ନାରାୟଣ ଦର୍ଶନେ, ସଦାଶିବ ନାରାୟଣ ଦର୍ଶନେ। ବାଟେ ଆସୁ ଆସୁ ଶିବଙ୍କୁ ଭେଟିଲି, ଜେନାପୁର ଷ୍ଟେସନେ ଲୋ ଆଉ ସେ ରୂପ ନାହିଁ। ଶିବଙ୍କର ଏ କି ନୂଆ ଛଇ ଲୋ ଆଉ ସେ ରୂପ ନାହିଁ। ବଙ୍ଗାଳୀ ପୋଷାକ ପିନ୍ଧି ସଦାଶିବ ବସିଛନ୍ତି ଚଉକିରେ, ସଦାଶିବ ବସିଛନ୍ତି ଚଉକିରେ। ସିଗାରେଟ୍ ଖାଇ ଭୋଳ ହୋଇଛନ୍ତି, ଖାଣ୍ଟି ଦିଲାକରେ ଅଛି ମନ ଲୋ ଭାଙ୍ଗ ପଣା ତେଜିଣ। ଖାଣ୍ଟି ଦିଲାକରେ ଅଛି ମନ ଲୋ ଭାଙ୍ଗ ପଣା ତେଜିଣ। ଶିବ ସବୁ ଶିବ ଶିବ ଶମ୍ଭୁ ଶିବ କହି ପଡ଼ିଗଲି ପାଦ ତଳେ, ସଦାଶିବ ପଡ଼ିଗଲି ପାଦ ତଳେ। ବୋଇଲି ହେ ଶିବ ଏ କି ନୂଆ ଭାବ, ଦେଖୁଅଛି ଆଖଣ୍ଡଳେ ହସି କହିଲେ ଶିବ। ସବୁଦିନେ କି ସମାନ ଥିବ ରେ ହସି କହିଲେ ଶିବ।